ओं नमो भगवते केशवचंद्राय। ओं नमो भगवते सुकान्तिसुताय। ओं नमो भगवते जय जदुनंदनाय। जिज्ञासा जिज्ञासु श्री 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 ठाकुरଙ୍କ ସହିତ କଥୋପକଥନ ଓ ଆଲୋଚନା ପ୍ରସଙ୍ଗରେ ଆଧ୍ୟାତ୍ମିକ ଚିନ୍ତନର କେତେକ ପ୍ରଶ୍ନ ଉତ୍ତର ନିୟମିତ ଭାବରେ ଚରମର ପ୍ରଥମ ପୁଷ୍ପ ତୃତୀୟ ପାଖୁଡ଼ାରେ କ୍ଷିତିଜ୍ୟୋତି ଆଶ୍ରମର ପ୍ରଥମ ଆଚାର୍ଯ୍ୟ ଦିବଙ୍ଗତ ଜ୍ୟୋତିଷ ଭାଇଙ୍କ ସହିତ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର କତିପୟ ପ୍ରଶ୍ନ ଉତ୍ତର ବାର୍ତ୍ତା ଦେଉଅଛୁ। ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କ ସହିତ ନାନା ପ୍ରସଙ୍ଗେ ଜ୍ୟୋତିଷ ଭାଇ ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ରଙ୍କୁ ପ୍ରଶ୍ନ କରୁଛନ୍ତି। ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ଅଛି, ପ୍ରଭୁଙ୍କ ପାଦପୀଠ ହିଁ ସକଳ ତୀର୍ଥ ସ୍ଥାନ ଅଟେ। ତେଣୁ ବଦ୍ରିକା ଆଶ୍ରମ ଯିବା ବା ତୀର୍ଥ ପର୍ଯ୍ୟଟନ କରିବାର କୌଣସି କାରଣ ନାହିଁ। ବଦ୍ରିକା ଆଶ୍ରମ ଅପେକ୍ଷା ପ୍ରଭୁଙ୍କ ପାଦପୀଠ ଅଧିକ ପବିତ୍ର ପୀଠ। ତେବେ ପ୍ରଶ୍ନ ହେଉଛି, ସକଳ ତୀର୍ଥ କିଏ, ବଦ୍ରିକା କିଏ, ଚରଣ କିଏ ହେଲା? ଶ୍ରୀ ଶ୍ରୀ ଠାକୁର କେଶବଚନ୍ଦ୍ର ଉତ୍ତରରେ କହୁଛନ୍ତି, ବିଷ୍ଣୁଙ୍କ ନଖକୋଣରେ ଗଙ୍ଗା ଥିଲା। ସେହି ନଖକୋଣରୁ 84 କାଠି ଜନ୍ମ ନେଲେ। ସଗରଙ୍କ ନାତି ଭଗୀରଥ ଗଙ୍ଗାକୁ ଆଣି ଏ ଧରଣୀ ସ୍ଥାପନ କଲେ। କପିଳ ମୁନିଙ୍କ ଦଗ୍ଧାନଳରେ ସଗର ପୁତ୍ରମାନେ ଜଳି ଯାଇଥିଲେ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଗଙ୍ଗାଙ୍କର ଆବିର୍ଭାବର ଆବଶ୍ୟକତା ଥିଲା। ଏହି ପିଣ୍ଡରେ ଲଲାଟ ହେଉଛି ବଦ୍ରିକା। ସେଠାରେ ଜୀବ ପରମ ବା ନରନାରାୟଣ ବାସ କରନ୍ତି। ଜୀବ ନର ଓ ପରମ ନାରାୟଣ ଅଟନ୍ତି। ଆଜ୍ଞାଚକ୍ର ହେଉଛି ନିତ୍ୟ ରାହାସସ୍ଥଳୀ। ତାହା ହିଁ ସକଳ ତୀର୍ଥ ଗଙ୍ଗା, ଯମୁନା, ସରସ୍ୱତୀ ବା ଇଡ଼ା, ପିଙ୍ଗଳା, ସୁଷୁମ୍ନା ହେଉଛି ବିଷ୍ଣୁଙ୍କ ଚରଣ। ଉଦ୍ଧବ ହେଉଛି ସୁମନ ବା ଶୁଦ୍ଧ ଜ୍ଞାନ। ଲୟାଙ୍ଗକୁ ବଦ୍ରିକା ଧାମ କହନ୍ତି। ଏଗୁଡ଼ିକ ସବୁ ଶରୀର ତତ୍ତ୍ୱ ଓ ସାଧନା ମାର୍ଗର କଥା। ଜଗନ୍ନାଥ ଦାସଙ୍କ ଭାଗବତ ବାହାରକୁ ଖୁବ୍ ସରଳ ଜଣାପଡ଼ୁଥିଲେ ମଧ୍ୟ ତାହାର ଭିତିରି ଅର୍ଥ ଗୂଢ଼ ରହସ୍ୟପୂର୍ଣ୍ଣ ତତ୍ତ୍ୱ ସମ୍ବଳିତ। ପୁଣି ଜ୍ୟୋତିଷ ଭାଇ ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ, ଭାଗବତରେ ଅଛି, ପ୍ରଦ୍ୟୁମ୍ନ ନାସି ଚକ୍ର ଗଲା, କିମ୍ପାଇ କରକୁ ନଇଲା। ଏଠାରେ ଚକ୍ର କିଏ ଏବଂ ପ୍ରଦ୍ୟୁମ୍ନ କିଏ? ଶ୍ରୀ ଶ୍ରୀ ଠାକୁରେ ଉତ୍ତରରେ କହୁଛନ୍ତି, ଏଠାରେ ପ୍ରଦ୍ୟୁମ୍ନ ବିବେକ ଏବଂ ଅଜ୍ଞାନ ହେଉଛି କାଳଚକ୍ର। ଗୋକୁଳ ଚେତନା ପୁରୁଷ ଅଟନ୍ତି। ଯେ ମଦମତ୍ତରେ ଅନ୍ଧ, ସେ ମାୟାଜାଲରେ ପଡ଼ିଛି। ଯେଉଁ ବିନ୍ଦୁ ଖସିଲା ତାହା ରକ୍ତରେ ପରିଣତ ହୋଇ ଜୀବ ସୃଷ୍ଟି ହେଲା ଓ ବିବେକକୁ ହୁଡ଼ିଗଲା। ଏହି ରକ୍ତ ହିଁ ଇନ୍ଦ୍ରିୟ। ପୁଣି ଅନ୍ୟ ପଟରୁ ଦେଖିବାକୁ ଗଲେ ପ୍ରଦ୍ୟୁମ୍ନ କନ୍ଦର୍ପ ବୋଲି ଖ୍ୟାତ। ନେତ୍ର ପ୍ରତିମା ଶ୍ରୀକୃଷ୍ଣ ଅଟନ୍ତି। ନେତ୍ର ପ୍ରତିମା ଶୁଦ୍ଧ ଦୃଷ୍ଟି ରୂପକ ସୁଦର୍ଶନରେ କାମ ପ୍ରବୃତ୍ତିକୁ ବିନାଶ କରିବା କଥା ଏଠାରେ କୁହାଯାଇଛି। କାମ ବା କାମନା ହିଁ ସକଳ ଗୋଳର ମୂଳ କାରଣ।
ଏହାକୁ ଇଷ୍ଟଙ୍କର ସୁଦର୍ଶନ ଦ୍ୱାରା ବିନାଶ କଲେ ପରମ ଶାନ୍ତି ମିଳେ। ସୁଦାମା ବ୍ରାହ୍ମଣ ଏହିପରି ସୁଦର୍ଶନ କରିଥିଲା। ତେଣୁ ସବୁ ପ୍ରକାର ଅଭାବ ଅସୁବିଧା ସତ୍ତ୍ୱେ ସେ ସଦାସର୍ବଦା ଶାନ୍ତ ରହି ଅମ୍ଳ ପିୟୁଷ ପାନ କରି ସୌଭାଗ୍ୟ ଲାଭ କରିଥିବାର ଭାଗବତରେ ବର୍ଣ୍ଣନା ଅଛି। ଜ୍ୟୋତିଷ ଭାଇ ପୁଣି ପ୍ରଶ୍ନ କରୁଛନ୍ତି ଠାକୁରଙ୍କୁ, ଠାକୁରେ ଆଉ ଗୋଟିଏ ସନ୍ଦେହ ମୋଚନ କରନ୍ତୁ। ଭାଗବତରେ ଅଛି ତ୍ରିଗୁଣ ତେଜି ଅନ୍ତ କାଳେ ପଶିବୁ ମୋ ପାଦ କମଳେ। ଏହାର ପ୍ରକୃତ ଅର୍ଥ କ'ଣ? ଠାକୁରେ ଶ୍ରୀ ଶ୍ରୀ କେଶବଚନ୍ଦ୍ର ଏହାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ବଦ୍ରିକା ଆଶ୍ରମ ହିଁ ଅଗମ୍ୟ ଅଳକା ଭୂମି, ଲଲାଟ ଚକ୍ର ହିଁ ବଙ୍କୁନାଳ, ତାଙ୍କୁ ହିଁ ବଦ୍ରିକା ଆଶ୍ରମ କୁହାଯାଏ। ମନ, ଇନ୍ଦ୍ରିୟ, ବୁଦ୍ଧି, ପ୍ରକୃତି ଇତ୍ୟାଦିକୁ ସୁନିୟନ୍ତ୍ରଣରେ ରଖିବାକୁ ପଡ଼େ। ଶରୀରର ନବଦ୍ୱାରକୁ ସାଧିବାକୁ ହୁଏ। ଇଡ଼ା, ପିଙ୍ଗଳା, ସୁଷୁମ୍ନା ବା ଗଙ୍ଗା ଯମୁନା ସରସ୍ୱତୀର ମିଳନ ସ୍ଥଳ ହିଁ ତ୍ରିବେଣୀ ଘାଟ। ଏକାନ୍ତ ମନରେ ଏକ ଧ୍ୟାନରେ ପ୍ରାଣାଦି ଦଶପବନକୁ ଏକ କରିପାରିଲେ ଲଲାଟ ଚକ୍ରକୁ ପ୍ରବେଶ କରାଯାଇପାରେ। ସେ ସମୟରେ ଜୀବ ତ୍ରିଗୁଣ ରହିତ ହୋଇ ଜୀବନ୍ତ କି ମୃତ ଜାଣିପାରିବ ନାହିଁ। ସେ ବେଳେ ନିର୍ଗୁଣ ବ୍ରହ୍ମପଦକୁ ସେ ଧାରଣ କରେ ଓ ଦୁସ୍ତର ଭବସାଗରର ବନ୍ଧନକୁ ନିସ୍ତାର କରି ପାର ହୁଏ। ବ୍ରହ୍ମପଦ ଧରି ସେ ଶୂନ୍ୟ ମାର୍ଗରେ ଗତି କରି ଉପରକୁ ଉଠେ ଓ ବ୍ରହ୍ମଶିରାରେ ଗଣ୍ଠି ପକାଇ ଏକାନ୍ତ ଭାବରେ ଊର୍ଦ୍ଧ୍ୱମୁଖୀ ହୋଇ ଜୀବ ପରମ କୋଳାକୁଳି ହୁଅନ୍ତି ବା ଜୀବ ପରମର ମହାମିଳନ ହୁଏ। ଏ ଭିଡ଼ିଓଟିକୁ ଦେଖୁଥିବା ଏବଂ ଶୁଣୁଥିବା ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଶେଷ ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟର ସହିତ ଏହାକୁ ଶୁଣିଛନ୍ତି। ଏହିପରି ଭିଡ଼ିଓ ମୁଁ ଆଗାମୀ ସମୟରେ ବହୁତ ଅପଲୋଡ଼ କରିବି। କେବଳ ଆପଣମାନଙ୍କର ସହଯୋଗ କାମନା କରୁଛି। ଯଦି ଏହି ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ପୁଣି ଏହି ପ୍ରକାର ବିଷୟବସ୍ତୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଧନ୍ୟବାଦ। ଗୁରୁସ୍ୱାମୀ।